ఉత్కల్వాణి అనుష్ఠానంలో రౌప్య జయంతి ఆరంభ సమారోహరే అతి ఆనందరే అపరమానంద సముగరే ఉపస్థిత వర్ష వర్ష ధరి ఈశ్వర ఏ అనుష్ఠానకు ఆశీర్వాద కొరితివారు ముతాంకు ధన్యవాద జనాయ బస్తనేయి ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିବାର ଉତ୍କଳବାଣି ହେଉଛି ପ୍ରଥମ ଅନୁଷ୍ଠାନ ଆମର ନୃତ୍ୟ ଶୀର୍ଷର ପ୍ରଦର୍ଶନ କରିଥିଲୁ ଆମର ପ୍ରୋଗ୍ରାମ ଉତ୍କଳବାଣୀର କେତେ ଲୋକ କେତେ ଫାଦର ମାନେ ମୋତେ ପଚାରିଛନ୍ତି ଜନ୍ମ ଜଣେ ଫାଦର ଫାଦର ଜର୍ଜ ପ୍ରକ୍ସ ଯିଏ ଇନ୍ଦୋରରେ କାମ କରୁଥିଲେ ଦିନେ ତାଙ୍କ ସାଂସ୍କୃତିକ ଦଳର 40 ଜଣ ଝିଅମାନଙ୍କୁ ନେଇଥିଲା ମୋର ସ୍ୱପ୍ନ ଯାଜକୀୟ ଜୀବନରେ ସର୍ବଦା ଏହି ଚିନ୍ତା ମୋ ମନରେ ଥିଲା ସେହି ସମୟରେ ବିଷପ ତମସଙ୍କ ସମାଧିରେ ଯେତେବେଳେ ମୁଁ ସୁଯୋଗ ପାଇଲି ମୋ ସ୍ୱପ୍ନକୁ ସ୍ଫୁରଣ କରିବା ପାଇଁ ଚେଷ୍ଟା କଲି ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ ଦୀର୍ଘ 20 ବର୍ଷ Mr. Pardasar, Pardasar, please come to the seat. Pardasar. Mr. Sanjay Saha. Karambul, Mr. Saha, the Guru, Savan Guru, Mohan Saman, the Denuade, Climb Me, Kikla, Hashtag, please. ସଞ୍ଜୟ ସାହ ହେଉଛି ମୋର ବାହାର ଇଷ୍ଟର୍ଣ୍ଣ ଆଫେୟାର୍ସ ମିନିଷ୍ଟର ଆଜି ହେଉଛି ସେଣ୍ଟ ଜନ୍ ମେରିମେଣ୍ଟ ପର୍ବ ତଥା ସମସ୍ତ ଫାଦର ମାନଙ୍କର ପର୍ବ ଦିବସ ତେବେ ଅଛନ୍ତି ସମସ୍ତ ଫାଦର ମାନଙ୍କୁ ସଙ୍ଗୀତ ମାଧ୍ୟମରେ ଅଭିନନ୍ଦନ ଜଣାଇବ ତେବେ ଅଛନ୍ତି ଶୁଣିବ ପରିବେଷଣ କରିବେ ଉତ୍କଳବାଣି କଳାକେନ୍ଦ୍ରର କଳାକାରମାନେ